ନାତିକୁ ମୁଇଁ ସାନ୍ ବେଳରୁ ବାପା ପାଇଁ ନଇଲା ଲୋକକୁ ମୁଇଁ 500 ଟଙ୍କା ଭତ୍ତାରେ ମୁଇଁ ଆର୍ ତାଠୁ ଇଏ କରି ଭିକ୍ ମାଗିଲା ପରେ ମାଗିକି ତାକୁ ପାଠ ପଢ଼ାଇକି ଭୁଲ କଲି। ଭୁବନେଶ୍ୱର ମୁଇଁ ITI କରାଇଲି, ଏଠି ଆପେଣ୍ଟିକ୍ସ ପାଇଁ ଛାଡ଼ିଲି। ମୋର ନାତି ପିମ୍ପୁଡ଼ି ଗୋଟେ ମାରିବ ନାଇଁ, ବେଶୀ ସରଳ। ମୋର ନାତି ଆପେଣ୍ଟିକ୍ସ ପାଇଁ ଯାଇଥିଲା ଆରି ସେ ଆପେଣ୍ଟିକ୍ସ ପିଲା ମନେ କାକି ଗାଁର ଲୋକ ଫୋନ୍ କଲେ କି କ'ଣ କଲେ ଆରି ଡକାଇଲେ। ମୋର ନାତି ଆପେଣ୍ଟିକ୍ସ କରିକି ଗେଟ୍ରୁ ବାହାରିଲା ବେଳକୁ ଘୁଷାଡ଼ି ମାରିଲେ, ଗାଡ଼ିରେ କିଡ଼ନାପ୍ କରିକି ନେଲେ, ଗାଁରେ ନେଇକି ମାରିଲେ। କିଏ ମାରିଲା? କାକି ଗାଁର ଲୋକମାନେ ସେ ପିଲାମାନେ ମାରି ଜାଣିଛି କି ଆଣିଲେ, ଆହୁରି ଆଣିକି ସେ କାମର ମାର୍କେଟ ପାଖରେ ପକାଇ ଦେଲେ। ମୋ ନାତିକୁ ଆହୁରି କେତେ ତାରିଖରେ ଏଠି ଡାକିଥିଲେ, ଏ ତହସିଲ ଶାନ୍ତି କ'ଣ 107 କେସରେ ଡାକିଥିଲାରୁ ମୋ ନାତି ଯାଇଥିଲା। ସେ ସୁରକ୍ଷା ପାଇକି ମୁଇଁ ଆଜି ଗଲେ ମୋତେ କିଛି ହେବ ନାହିଁ, ଗାଁ ପିଲାକୁ ଯାହାକୁ ଦେଖିଲେ ତାକୁ ମାରିବୁ ବୋଲି କହୁଥିଲାରୁ ସେ ଶାନ୍ତି ଡାକିଥିଲେ କେଉଁଠି ସେମିଳିଗୁଡ଼ା ତହସିଲ ଅଫିସରେ। ସେ ଆଶାରେ ନିର୍ଭୟ ହେଇକି ଆପେଣ୍ଟ ସେ ଗଲା ମୋର ନାତି। ହେଲେ କ'ଣ ହେଲା, 4-5 ଦିନ ଭିତରେ ମୋର ନାତି ଆଜି କାଲି ଯାଇଥିଲା ଆପେଣ୍ଟିକ୍ସ ହେଚଲରେ। ଆମର ଜାଗାରେ ଫ୍ୟାକ୍ଟ୍ରି ହେଇଛି, ଆମର ଜାଗାରେ ଥାନା ହେଇଛି, ଦୁର୍ବ ହନ୍ତାଳ ସ୍ୱାଧୀନ ସଂଗ୍ରାମୀ ତାର ନାତି ପୁଅକୁ ଅଣନାତିକୁ ହେଚଲ ଫ୍ୟାକ୍ଟ୍ରି ଲୋକ ସେ ସେକ୍ୟୁରିଟି ଗାର୍ଡ ବି କ'ଣ କଲା ନାହିଁ କାହିଁକି ଆମକୁ ନ୍ୟାୟ ଦରକାର, ଫାଶି ଦିଅନ୍ତୁ କାକି ଗାଁର ପିଲାମାନଙ୍କୁ। ଆମର ଦାବି କାକି ଗାଁର ପିଲାମାନଙ୍କୁ ମୋର ନାତିକୁ କିଏ ମାରିଛି ତାକୁ ଫାଶୀ ଅର୍ଡର ଦିଅନ୍ତୁ, ଫାଶୀ ଦିଅନ୍ତୁ, ଫାଶୀ ଦଣ୍ଡ ଦିଆଯାଉ। ଆଗକୁ ଆସୁଛୁ ମାନେ ଛୋଟିଆ ଗୋଟେ ଗଣ୍ଡଗୋଳ ହେଇଥିଲା ତାଙ୍କ ଗାଁ, ଆମ କାକି ଗାଁରୁ ଆମ ଗାଁର। କାକି ଗାଁ ବାଲା ଆସିକି ଦିନେ ଆମ ଗାଁ ଏରିଆରେ ଆସିକି ଗଣ୍ଡଗୋଳ କରୁଥିଲେ, ଗଣ୍ଡଗୋଳ କଲାରୁ ଆମ ପିଲାମାନେ ବି ଗଲେ, ଗଲାରୁ ଆମ ପିଲାମାନେ ସହିତ ଏମିତି ଚାପଡ଼େ ଦୁଇ ଚାଉଳ ବାଡ଼ିଆ ପିଟା ହେଲେ। ହେଲା ପରେ ତା'ପରେ ସେମାନେ ଆସିକି ଯେଉଁ ପିଲାମାନେ ବାଡ଼ାବୁଡ଼ି ହେଉଥିଲେ ଥାନାରେ କେସ୍ ଦେଲେ। ଥାନାରେ ଯେତେବେଳେ କେସ୍ ଦେଲେ ସେତେବେଳେ ଆମ ପିଲାମାନଙ୍କୁ ଆରେଷ୍ଟ କଲେ, ଆରେଷ୍ଟ କରିକି ନେଲେ, ଫର୍ୱାର୍ଡ଼ କଲେ। ତା'ପରେ 107 କେସ୍ରେ କେତେ ଜଣଙ୍କୁ ପକାଇଲେ, 107 କେସ୍ରେ ଯାଇକି ତହସିଲ ଅଫିସରୁ ଯାଇକି ଆସିଲେ। ଆସିଲା ପରେ ଯେଉଁ ପିଲାଟା ଗଣ୍ଡଗୋଳରେ ନଥିଲା ଥାନାରେ ବି 107 କେସ୍ରେ ଦେଇଥିଲେ, ଯେଉଁ ପିଲା ଗଣ୍ଡଗୋଳ ନଥିଲା ସେ ପିଲାଟା ମାନେ ଆପ୍ରେଣ୍ଟିସ୍ କରୁଛି। ତା'ପରେ 107 କେସ୍ରେ ଆସିଲା ତ ସେ ଫ୍ୟାକ୍ଟ୍ରି ଯାଉଥିଲା, ଫ୍ୟାକ୍ଟ୍ରି ଗଲାବେଳେ କାଲି ଯାଇଛି, କାଲି ଫ୍ୟାକ୍ଟ୍ରି ଗଲାବେଳେ ଏମାନେ କ'ଣ ଏଇଟା ସୁନାଗଡ଼ା ଗାଁରେ ପିଲା ବୋଲିକି ଏମାନେ କ'ଣ କହୁଛନ୍ତି, ସେ ଗୋଟେ 50 ଖଣ୍ଡେ ପିଲା ଆସି ସେ ଯେତେବେଳେ ଫ୍ୟାକ୍ଟ୍ରି ଛୁଟି ହେଲା ତାକୁ ଆସିକି ଧରିକି ଟେକିକି ନେଇଗଲେ କାର୍ରେ, ଯାହା ତ ଗେଟ୍ ଆଗରେ ବାଡ଼େଇଲେ।
ଯାହା ତ ଚାଲ ସିକ୍ୟୁରିଟି ଗାର୍ଡ କିଛି କଲେ ନାହିଁ, ବାଡ଼େଇଲା ପରେ ତାକୁ ଟେକିକି ନେଇଗଲେ, ନେଇକି ତାକୁ ମାରିକି ଜୀବନରେ ମାରିକି ତାଙ୍କ ଗାଁରେ ନେଲେ, ତାଙ୍କ ଗାଁରେ ନେଇକିରି ଜୀବନରେ ମାରିକି ସମସ୍ତେ ଗାଁ ଲୋକ ଜୀବନରେ ମାରି କାର୍ରେ ଆଣିକି ମାର୍କେଟ ଉପରେ ଆମ ସୁନାଳା ମାର୍କେଟ ଇଏ ମାର୍କେଟ ଅଛି ସେ ମାର୍କେଟ ପାଖରେ ଫିଙ୍ଗିକି ସେମାନେ ପଳେଇଲେ। ଆମର ଦାବି ଭାଇ, ଯେଉଁ ଲୋକ ଯେତେ ଲୋକ ମାରିଛନ୍ତି ସେମାନଙ୍କୁ ଫାଶୀ ଦଣ୍ଡ ଦିଆଯାଉ, ସେମାନଙ୍କୁ ଆରେଷ୍ଟ କରାଯାଉ। ଯଦି ଆରେଷ୍ଟ କରାଯିବ ନାହିଁ କି ଇମିଡ଼ିଏଟ୍ କିଛି ଏକ୍ସନ୍ ନେବେ ନାହିଁ, ତାହେଲେ ଆମେ ରାସ୍ତା ରୋକ କରିବୁ, ରାସ୍ତା ନିଆଁ ଜଳିବ, ଆମେ ଏ ଦୁନିଆ ଆମେ ଛାଡ଼ିବୁନୁ। ଯେବେ ପର୍ଯ୍ୟନ୍ତ ସେମାନଙ୍କୁ ଆରେଷ୍ଟ କରିବେ ନାହିଁ, ଆମେ ଲାସ୍ ଉଠାଇବୁ ନାହିଁ କି ଆମେ ଛାଡ଼ିବୁନୁ। ଯାହା ହେବ ଯାହା ହେବ କଥା ହେବ।